ମୁଁ ସତ କହୁଛି ମଉସା ଆପଣଙ୍କ ପୁଅ ଏଇ ମଦ ପିଇ ପିଇ ମରିଯିବ। ବୋଲେ ମୁଁ କ'ଣ କରିବି? ମନା କରୁନ ତାକୁ, ସେ ଅନଉଛି, ସେ କ୍ୟାମେରାରେ ଦେଖୁଛି। ମନା କଲେ କ'ଣ ହେଉଛି? ସେ ପୁରା ପୁଅକୁ ମନା କର, କଥା ମାନୁନି। ପୁଅ ଅଧାରେ ଚାଲିଯିବୁ ତାକୁ କୁହ। ନାଇଁ କଥା ମାନୁନି। ପୁଅ ମଦ ପିଇ ପିଇ ମରିଯିବୁ, ଲାଷ୍ଟକୁ ମୁଁ ପୋଡ଼ିବା ପାଇଁ ଯିବି। ନାଇଁ ସେ କଥା ମୋ ତୁଣ୍ଡରେ ଆସିବନି। ଥାନାରେ ଦେବି। ମୋର ମୋ କର୍ତ୍ତବ୍ୟ ମୁଁ ପ୍ରଭୁଙ୍କୁ ଜଣେଇଦେବି, ଧର୍ମଦେବଙ୍କୁ, ପ୍ରଭୁ ତୁ ଜନ୍ମ କରିଛୁ, ତାକୁ ବି ଜନ୍ମ କରିଛୁ। ତା କପାଳ ଯାହା ଲାଗୁଛି ସେ ତାହା କହୁଛି କରୁଛି, ମୋତେ ମୋ କପାଳ ଯାହା ଲାଗିଛନ୍ତି ମୁଁ ତାହା କହୁଛି କରୁଛି। ସେଠି ତୁ ଯାହା ବିଚାର କରିବୁ। ମୁଁ ଆଉ ଏ ବୁଢ଼ା ବୟସ ତାକୁ ମୁଁ ମାନେ ସାମ୍ନା କରିପାରିବି ନାହିଁ। ଘଣ୍ଟା ହବାଟେ ପଡ଼ି ମରେ କି କେଉଁ ଦୈବ ଦୁର୍ବିପାକ ସେଥିରେ ପଡ଼ି ମରିଯାଏ, କିନ୍ତୁ ଆଉ ଘରକୁ ଯିବା ପାଇଁ, ଘରେ ମରିବା ପାଇଁ ଆଉ ମୋର ଆଶା ରଖିନାହିଁ। ଗଙ୍ଗାଧର ସାହୁ। ମଉସା ଆପଣ ଆଜି ଅଛନ୍ତି ବାପା ମାଆଙ୍କ ଆଶ୍ରମରେ, କେବେଠୁ ରହିଲେଣି? ଏଇ ନଭେମ୍ବର 27 ତାରିଖ ଆସିକି ରହିଛି। ନଭେମ୍ବର 27? ଆଜ୍ଞା। ଆଚ୍ଛା, ଘର ଥାଉ ଥାଉ ଆପଣ ସେବାଶ୍ରମରେ ରହୁଛନ୍ତି। ଆଜ୍ଞା। କିଏ ଆପଣଙ୍କୁ ବାଧ୍ୟ କଲା ନା ନାଇଁ ଆପଣ ନିଜେ ଆସିଛନ୍ତି? ପୁଅ ମୋତେ ବାଧ୍ୟ କଲା, ପରିସ୍ଥିତି ବାଧ୍ୟ କଲା, ମୁଁ ଘର ଛାଡ଼ିକି ପଳେଇ ଆସିଲି। ପୁଅ ବାଧ୍ୟ କଲା? ଆଜ୍ଞା, ମାରଧର କଲା ତ, ପରିସ୍ଥିତି ମୋତେ ବାଧ୍ୟ କଲା। ଘର ଛୁଆ ଛାଡ଼ିକି ମୁଁ ଆସି ଆଶ୍ରମରେ ଆଶ୍ରୟ ନେଲି। ଏବେ ଆପଣ ଯେଉଁ ଭାଇଙ୍କ ପାଖରେ ଅଛନ୍ତି, ସେ ଭାଇଙ୍କୁ ପୁଅ ଭଳି ମାନୁଥିବେ, ନିଜର ପୁଅକୁ ହରାଇଲା ପରେ ଗୋଟେ ପୁଅକୁ ଆପଣ ପାଇଥିବେ। ଆଜ୍ଞା। ଏ ପୁଅ ଆଉ ସେ ପୁଅ ଭିତରେ ଫରକ କ'ଣ ଦେଖନ୍ତି? ନାଇଁ, ଏ ପୁଅ ଭଲ ଅଛନ୍ତି। ଆମର ସବୁ କ'ଣ ତାକୁ ଡାକନ୍ତି ଆପଣ? ଗୌତମ ବୋଲି ଡାକନ୍ତି। ଗୌତମ? ଆଜ୍ଞା। ଓକେ। ନିଜେ ଜନ୍ମ କରିଥିବା ପୁଅ ଘରୁ ତଡ଼ିଦେଲା। ଆଜ୍ଞା। ଇଏ ପର ପୁଅଟିଏ, ତାଙ୍କର ବି ବାପା ମା ଅଛନ୍ତି, କିନ୍ତୁ ସେ ଏତେ ବାପା ମାଆଙ୍କୁ ରଖିଛନ୍ତି। ଆଜ୍ଞା। ତାଙ୍କ ପାଇଁ କ'ଣ ଆଶୀର୍ବାଦ ଦେବେ? ଆସିନାହିଁ, ତାଙ୍କର ଯେମିତି ସର୍ବାଙ୍ଗୀନ ମାନେ ଆଶ୍ରମଟା ଯଦି ଉନ୍ନତିରୁ ଉନ୍ନତର ହେଉ ଓ ସରକାର ସହାୟତା ମିଳୁ, ଏଇଆ ମୁଁ ଚାହେଁ। ଆଚ୍ଛା, ପୁଅ ଆପଣଙ୍କୁ ଯେଉଁ ବାଡ଼େଇଲା, ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ମାରଧର କ'ଣ ପାଇଁ କଲା? ଆଜ୍ଞା, ସେ ତ ପୁଅଟି ଟ୍ରାକ୍ଟର ଡ୍ରାଇଭର ହେଲା 9 ବର୍ଷ କାଳ, ସେ ଗୋଟିଏ ପଇସା ମୋତେ ଦେଲା ନାହିଁ। ମଦ ପିଇଲା, ମଦ ପିଇକି ଆସିକିରି ମୋତେ କହିଲା ବାପାଟା ଏବେ ଖରାପ ହେଉଛି, ଘରୁ ବାହାରି ଯା। ଆଉ ଥରେ ମଦ ପିଇକି ଆସିଲା, ମୋତେ ଗାଳିମନ୍ଦ କଲା, ମୋ ସ୍ତ୍ରୀ ଗାଳିମନ୍ଦ କଲା, ଝିଅକୁ ବି ଖରାପ ଭାଷା କହିଲା। ସେମାନେ କହିଲେ, ଝିଅ କହିଲା ଭାଇ କ'ଣ ବାପାଙ୍କୁ ଏମିତି କହୁଛ, ମୋତେ ଏମିତି କହୁଛ, ନା ହାଣିବି। ଏଇଭଳି 4-5 ଥର ହେବାରେ ମୋତେ ଦେଖିଲି ଯେ ଟୋକା ଲୋକଟି ଯାହାର ବଳ ଅଛି, ମୁଁ ଆସି ବୁଢ଼ା ହେଲି, ମୋତେ ହେଇଗଲାଣି 67 ବର୍ଷ, ମୁଁ ଆଉ ତାକୁ ଜବାବ ଦେଇପାରୁନି। ଦେବା ମାନେ ମୋତେ ସେ ମାରିଦେବ। ମୁଁ ସବୁ ଛାଡ଼ି ଦେଇକିରି ପଳେଇ ଆସିଲି ଆଜ୍ଞା ଆଶ୍ରମକୁ। ଆଶ୍ରମରେ 4 ମାସ ହେଲା ଆଜି ଆଶ୍ରୟ ନେଇଛି। କେତେ କଷ୍ଟ ଲାଗୁଥିଲା ଯେତେବେଳେ ସେଇ ହାତରେ ଆପଣ ଘରକୁ ତୋଳିଥିବେ ନିଜ ପୁଅ ଝିଅ ସହିତ ରହିବା ପାଇଁ। ଆଜି ସେ ଘର ଦ୍ୱାର, ଆପଣଙ୍କ ସ୍ତ୍ରୀ କୁଆଡ଼େ ଗଲେ? ସ୍ତ୍ରୀ ଗାଁଠି। ସ୍ତ୍ରୀ ଗାଁରେ? ଆଜ୍ଞା। ଆପଣ ଯାଇଥିଲେ ତ ଗାଁରେ ବି ରହିପାରିଥାନ୍ତେ। ଏଇ ପୁଅ ଭୟ କଲା, ମାରଧର କଲା ପରା। ଆଚ୍ଛା, ପୁଅ ଆପଣଙ୍କୁ ବାଡ଼େଇଲା, ମାଆକୁ କେମିତି ରଖିଲା? ମାଆକୁ ବି ଗାଳି ବନ୍ଦ କରୁଛି, ମାଆକୁ ବି ଗାଳି ବନ୍ଦ କରୁଛି, କିନ୍ତୁ ବେଶୀ ପ୍ରେସର ପଡ଼ୁଛି ମୋ ଉପରେ, ମୋତେ ମାରଧର କରୁଛି। ତେଣୁ ମୋ ଜୀବନ ଭରି ମୁଁ ଚାଲି ଆସିଲି। ଆଚ୍ଛା, ଆପଣଙ୍କ ତାଙ୍କୁ ମାରଧର କି ରାଗରୁଷା କିଛି କରୁଥିଲେ? ଆପଣ କ'ଣ ପାଇଁ ସେ ରାଗୁଥିଲେ? କ'ଣ କହିଲେ? କହିଲେ ପୁଅ ଆପଣଙ୍କୁ ରାଗେ କାହିଁକି? ପଇସା ମୋତେ 9 ବର୍ଷ ଦେଲା ନାହିଁ ନା, କି ଜମିକି ଡାକିଲେ ଜମି ବି ମୋ ସାଙ୍ଗରେ କାମକୁ ଯାଏନି, ମଦ ପିଇକି ଛତ୍ର ବି କଲା। ହଁ, ମୁଁ ତାକୁ ଯେତେବେଳେ ଯାହା କହିଲେ ସେ ମୋତେ ଗାଳି କଲା। ଆଚ୍ଛା ମଉସା, ଆପଣ ଯାହାର ଝିଅ ହେଉଛି ସେ ପୁଅଟେ ପାଇଁକା କେତେ ଓଷା ବ୍ରତ କରୁଛି, ଆପଣ ପୁଅ ପାଇଁକା ବି କେତେ ମାନସିକ କରିଥିବେ। ଆଜ୍ଞା। କ'ଣ କେମିତି ପୁଅ ଜନ୍ମ ହେଇଥିଲା, କେମିତି ସେ ଷ୍ଟୋରି ଟିକେ କୁହନ୍ତୁ। ଆଉ ପୁଅ ଜନ୍ମ ହେଇଥିଲା ତା ପାଇଁ କ'ଣ ଆଉ କରିବି, ମୁଁ କରିବି ଯେ ମାନେ ପୁଅ ପାଇଁ କିଛି ମାନସିକ କରିଥିଲେ ପୁଅ ଜନ୍ମ ହେଲା ବେଳେ ନା ନାହିଁ? ହଁ, ମାନସ ରଖିଥିଲି, ଠାକୁର ଗୋଟେ କୁଳ ରକ୍ଷା କରିବା ପାଇଁ ପୁଅଟେ ପୁତ୍ର ସନ୍ତାନ ଦିଅନ୍ତୁ। କିନ୍ତୁ ପୁତ୍ର ସନ୍ତାନ ହେଲା ପରେ ସେ ଯେତେବେଳେ ଅଯୋଗରେ ପଡ଼ିଗଲା, ଏଇଭଳିଆ ମୋତେ କଲା, ମୁଁ ପରିସ୍ଥିତି ପଡ଼ିକି ନିରାଶ ହୋଇ ପଳେଇ ଆସିଲି। ଆଉ ପୁଅ ମଦ ପିଇଲେ ତାକୁ ଆପଣ ଆକଟ କରିଥାନ୍ତେ, ବାଡ଼େଇଥାନ୍ତେ, ବାଟକୁ ଆଣିଥାନ୍ତେ। ଆଜ୍ଞା, କ'ଣ ଆକଟ କରିବି? ସେ ତ ଜମିକି ଯାଏ, ଝାଡ଼ି ଟ୍ରାକ୍ଟର ବୁଲାଏ, ଧାନ ଫାଣ ବୁହେ, ଗାଡ଼ି କାଦୁ ମାନେ ଜମିଟା ହଳ କରେ, ସେଠି ସେ ପିଇଲେ ମୁଁ ତ ଦେଖିବିନି। ଅନ୍ୟଠୁ ଯାହା ଶୁଣିବା କଥା, ଅନ୍ୟ ନାଁ ତୁ ମଦ ପିଉଥିଲୁ, ସେ ଲୋକଟା ଦେଖିଛି, ମୋତେ କହୁଛି, ମୁଁ ତାକୁ ଯାହା କଲେ
ମୋତେ ସେ ବେଶୀ ଦିମାଗ ଦରକାର ଯେ ଏବେ ତମେ ନିଜେ ଦେଖିବ ମୋତେ କହିବ ଅନ୍ୟ ତୁଣ୍ଡୁ କାହିଁକି ଶୁଣୁଛୁ ଇଏ କରୁଛ ବୁଝିଲେ। ମୁଁ ତେଣୁ ନିବୃତ୍ତ ହେଇଯାଏ ତା ଭୟରେ ମୁଁ ନିବୃତ୍ତ ହେଇଯାଏ। ବାଟକୁ ଆଣିବା ପାଇଁ ତାକୁ ସାବାଡ଼ କରିବା ପାଇଁ କିଛି ପଦକ୍ଷେପ ଏମିତି ଉଠେଇଛନ୍ତି? ଆଜ୍ଞା ମୁଁ ତ ଗାଁରେ ପ୍ରାୟ ରହେନି, ମୁଁ ଆସି ଏଇ ଖୋର୍ଦ୍ଧା ସୁତାବିଲେ ଥିଲି ବୁଝିଲେ। ସେ ବନ୍ଦ ହେଲା ପରେ ତାପରେ ମୁଁ ଗୁଜୁରାଟ ସୁରାଟ ଏମିତି ସବୁ ପ୍ରାୟ ସମୟରେ ଫ୍ୟାକ୍ଟ୍ରି ମାନକେ ଯାଇକି ବୁଲି ଚାଲିକି କାମ କରେ। ମୁଁ ତ ଗାଁରେ ସଦାବେଳେ ପାଇଁ ପ୍ରେଜେଣ୍ଟ ରହିପାରେ ନାହିଁ, ତେଣୁ ପିଲାକୁ ପୁଅଟାକୁ କେମିତି ମୁଁ ଆକଟ କରିବି। ଆଚ୍ଛା, ପୁଅକୁ ବାଡ଼େଇଲେନି? ଆଜ୍ଞା ପୁଅକୁ ବାଡ଼େଇଥାନ୍ତେ। ମୋର ସେ ବଳ କାହିଁ, ମୁଁ ତ ଆସି ବୁଢ଼ା ହେଲି, ସେ ତ ଟଙ୍କା 25 ବର୍ଷ ଟଙ୍କା ବାଡ଼େଇଲେ ମୁଁ ତାକୁ ପାରିବି କି? ସେ ତ ମୋତେ ମାରିଦେବ ଜୀବନରେ। କେତେବେଳେ ମାଡ଼ ଖାଇଛନ୍ତି କୋଉଠୁ? ହଁ ଆଜ୍ଞା ଗାଁରେ ତ ସଦାବେଳେ ମାରିଛନ୍ତି ଆଉ। ମୁଁ ଯେତେବେଳେ ମାନେ ବାହାରେ ବୁଲି କାମ କରୁଥିଲି ଫ୍ୟାକ୍ଟ୍ରି ମାନଙ୍କରେ, ଆଉ ଯେତେବେଳେ ବଳ ନ ପାଇଲା ଗାଁରେ ରହିଲି, ଯାହା ସୁରୁଖୁରୁରେ ଜମି 2 ମାଣେ 3 ମାଣେ ଧାନ କରୁଥିଲି, ସେଇ ଯେତିକି ଯେଉଁ ବର୍ଷ ରହିଲି ସେଇ ଭିତରେ ତ ମୋତେ ପୁଅ ମାରଧର କଲା। ଆଉ ସାହସ ପାଇଲାନି? ନା ମୋର ଆଉ କ'ଣ ସାହସ ପାଇବା ଆଉ କ'ଣ ବୁଢ଼ା ବୟସରେ ଆଉ ବଳ ପାଇଲାନି। ଛୁଆଠୁ ଆସିବ ଆଜ୍ଞା ସାହସ ଆଉ ବରଂ ତାକୁ ଯଦି ଝିଅଟେ ଥାନ୍ତା କ'ଣ ଆପଣଙ୍କର ଆଜି ଏମିତି ପରିସ୍ଥିତି ହେଇଥାନ୍ତା? ଆଜ୍ଞା ଝିଅ ତ ସବୁ ବିଭା ହେଇଯାଇଛନ୍ତି, ଆଉ ତ ଝିଅ ତ ପାଖରେ ନାହିଁ, ଆଉ କିଏ ମୋତେ ସାହାଯ୍ୟ କରିବ? ଚାହିଁଥିଲେ ଆପଣ ଝିଅ ଘରକୁ ବି ଯାଇପାରିଥାନ୍ତେ, ବା ଝିଅ ଆପଣଙ୍କୁ ଡାକିଥାନ୍ତେ କି ନାଇଁ ବାପ ମୋ ପାଖକୁ ପଳେଇ ଆସ। ନାଇଁ ଆଜ୍ଞା ଆଜିକାଲି ବର୍ତ୍ତମାନ ପରିସ୍ଥିତିରେ ଅଚ୍ୟୁତ ମହାପୁରୁଷ ଯାହା କହୁଛନ୍ତି ତାହା ହେଉଛି। ଝିଅ ବି ବାପାକୁ ମାନେ ପାଖ ରଖିବା ପାଇଁ ଚାହୁଁନି, ଝିଅ ବି ଚାହୁଁନାହାନ୍ତି, ପୁଅ ବି ଚାହୁଁନି। ହଁ ମଉସା, ମୋ ନିଜ ମାଆ କହୁଛି ଯେ ତତେ ପୁଅଟିଏ ଜନ୍ମ କଲି, ଆଉ 2ଟା ଝିଅ ଜନ୍ମ କରିଥିଲେ ଭଲ ହେଇଥାନ୍ତା। ଆପଣଙ୍କର 2ଟା ଝିଅ ଜନ୍ମ ହେଇଛନ୍ତି? 3ଟା ଝିଅ ଜନ୍ମ ଅଛନ୍ତି। 3ଟା ଝିଅ? ଆଜ୍ଞା 2 ଝିଅ ତଳେ ପୁଅ ତଳେ ସାନ ଝିଅ, 3 ଝିଅ ବି ହେଲା ପରେ ପୁଅ ଯେତେବେଳେ ଏମିତି ହେଲା, ଆପଣ ଯେଉଁ ପ୍ରଶ୍ନ କଲେ ପୁଅଟାକୁ ଆକଟ କରିବା ପାଇଁ, ମୁଁ ତ ବାହାରେ ରହେ ମାନେ କାମ କରେ ଫ୍ୟାକ୍ଟ୍ରି ମାନ ବୁଲିକିରି, ଗାଁରେ ବେଶୀ ରହେନି, ମୁଁ ତାକୁ କେମିତି ଆକଟ କରିବି କହୁନାହାନ୍ତି? ଯେ ପୁଅକୁ କ'ଣ ଆକଟ କରିହେବନି? ନାଇଁ ଆଜ୍ଞା ପାରିବିନି। ତାକୁ ଥାନାରେ ଦେଇଥାନ୍ତେ? ନାଇଁ ଆଜ୍ଞା ସେ ପାଠକୁ ମୁଁ ଯିବିନି। ଥାନାରେ ଦେବେ? ମୋର ମୋ କର୍ତ୍ତବ୍ୟ ପ୍ରଭୁଙ୍କୁ ଜଣେଇଦେବି, ଧର୍ମଦେବଙ୍କୁ, ପ୍ରଭୁ ତୁ ମୋତେ ଜନ୍ମ କରିଛୁ, ତାକୁ ବି ଜନ୍ମ କରିଛୁ, ତା କପାଳ ଯାହା ଲାଗୁଛି ସେ ତାହା କହୁଛି କରୁଛି, ମୋତେ ମୋ କପାଳ ଯାହା ଲାଗିଛନ୍ତି ମୁଁ ତାହା କହୁଛି କରୁଛି, ସେଠି ତୁ ଯାହା ବିଚାର କରିବୁ। ମୁଁ ଆଉ ବୁଢ଼ା ବୟସ ତାକୁ ମୁଁ ମାନେ ସାମ୍ନା କରିପାରିବି ନାହିଁ। ଆଚ୍ଛା, ଆପଣ କହିବା କଥା କି ମଦ ତାହେଲେ ଆପଣଙ୍କ ସଂସାର ଉଜାଡ଼ି ଦେଲା? ଆଜ୍ଞା ବାପ ପୁଅକୁ ଅଲଗା କରିଦେଲା? ଆଜ୍ଞା। ଏ ମଦ ବନ୍ଦ କରିବା ଦରକାର ନା ନାଇଁ ଚାଲିବା ଦରକାର? ନାଇଁ ମଦ ବନ୍ଦ କରିବା ଦରକାର, ନହେଲେ କେତେ ଯେ ବାପା ଏମିତି ବୃଦ୍ଧାଶ୍ରମକୁ ଯିବେ ନା କ'ଣ? ଆଜ୍ଞା ଏଇ ବହୁତ ଅନର୍ଥ ହେଉଛି ମଦ ଖାଇକିରି। ବାପ ଆଖିରେ ଆମେ ଦେଖିଛୁ ରାଗିକି ସେ ନିଆଁ ହେଇଯାଏ ପୁଅ ଉପରେ, ଶାସନ କରେ, କିନ୍ତୁ ପୁଅ ପାଇଁ କେବେ ଆପଣଙ୍କ ଆଖିରେ ଲୁହ ଆସିଛି? ଆଉ କେମିତି ଆସିବ ଲୁହ? ମୋତେ ମାରଧର କଲା, ମୋର ଆଉ ଲୁହ ତ ତା ପାଇଁ ଆସିଲାନି। କେବେ ପୁଅ ପାଇଁକା ଅଭିଶାପ ମନରେ ଆଇଛି? ନାଇଁ ସେମିତି କିଛି ଆସିନି। କେବେ ଆସିବ? ନାଇଁ ଆସିନି। କାହିଁକି ବାବା? ମନ ଖାଲି ବିତୃଷ୍ଣା ଆସି ଘର ଛାଡ଼ିକି ବାହାରେ କେମିତି ରହିବି, ମାନେ ଏ ଜୀବନ ଯିବ ଏଇ କେମିତି ବାହାରେ ଲିଭି ଯାଉ, ଘଣ୍ଟା ହବଟେ ପଡ଼ି ମରେ କି କେଉଁ ଦୈବ ଦୁର୍ବିପାକ ସେଥିରେ ପଡ଼ି ମରିଯାଏ, କିନ୍ତୁ ଆଉ ଘରକୁ ଯିବା ପାଇଁ, ଘରେ ମରିବା ପାଇଁ ଆଉ ମୋର ଆଶା ରଖିନାହିଁ। ଆଚ୍ଛା ମଉସା, ପୁଅ ଜାଗାରେ ଯଦି ବାହାର ମଣିଷଟିଏ ଏତିକି ହଇରାଣ କରିଥାନ୍ତା, ତାକୁ ତ ଆପଣ ଅଭିଶାପଟେ ଦେଇଥାନ୍ତେ କି ଭଗବାନ? ସେ କଥା ଆଜ୍ଞା କହିପାରିବି? ଅଭିଶାପ ଦେଇଥାନ୍ତି କି ନଥାନ୍ତି ମୁଁ କ'ଣ କହିପାରିବି? ସେମିତି କହିପାରିବିନି। ପୁଅମାନଙ୍କୁ କାହିଁକି ବାପାମାନେ ଅଭିଶାପ ଦେଇପାରନ୍ତିନି? ଦେଇପାରୁନି କ'ଣ, ଦେଖୁଛି ତ ପୁଅଠୁ ଜନ୍ମ ଦେଇଛି, ତାକୁ ଗେହ୍ଲା କରୁଛି, ମଣିଷ କୂଳ ରକ୍ଷା କରିବ ଆମ ମତେ, କିନ୍ତୁ କେମିତି ଆଉ କେଉଁ ତୁଣ୍ଡରେ ମୁଁ ଅଭିଶାପ ଦେବି? ଅଭିଶାପ ଦେଲେ କ'ଣ ବା ହେଇଯିବ? ମୁଁ ବା କେଉଁ ସେ ଯଦି ଅଭିଶାପ ଯଦି ବିକଳାଙ୍ଗ ହେବ, ମୁଁ ବା କେଉଁ ସୁଖ ପାଇବି? ପଛେ ତାଠୁ ଅଲଗା ହେଇଯିବ, କିନ୍ତୁ ତାର ସୁଖ ଅଲଗା ହେଇଯିବାଟା ଆଉ ସବୁଠୁ ବେଟର, ତା ସଂସାର ଧରି ଚଳୁ, ଅଭିଶାପ କାହିଁକି ଦେଇଦେବି? ଅଭିଶାପ ଦେବ? ନାଇଁ ଆଜ୍ଞା। ପୁଅ ମାନେ ବାପ କିନ୍ତୁ ପୁଅ ଆଉ ତାକୁ ଅଭିଶାପ ଯେତେବେଳେ ଅନୁଷ୍ଠିତ ତାକୁ ମୋ ତ ଅନିଷ୍ଟ ଯିବ, ମୁଁ ତାକୁ କାହିଁକି ଅଭିଶାପ ଦେବି? ଓକେ, ଯେତେବେଳେ ଆପଣ ପୁଅକୁ ଛାଡ଼ିଦେଲେ, ପୁଣି ତ କେଉଁଠି ଗୋଟେ ମୁଣ୍ଡ ଗୁଞ୍ଜିଥାନ୍ତେ, କେମିତି ଏଇ ଜାଗାର ଠିକଣା ପାଇଲେ? କେମିତି ଏ ଭାଇଙ୍କ ସହିତ ଦେଖା ହେଲା? ଆଜ୍ଞା ମୁଁ ଗାଁ ଥିଲାବେଳେ ଠିକଣା ପାଇଥିଲି ମଗୁମୁଣ୍ଡା ଆଶ୍ରମ। ଆମର ଗାଁ ପାଖରେ କରମଳା ଅଛି ଶାନ୍ତିଧାମ ଆଶ୍ରମ, ଯିଏକି ଅଭିରାମ ପରମହଂସଙ୍କର ଆଶ୍ରମ ଶାନ୍ତିଧାମ ଆଶ୍ରମ, ତାଙ୍କର ଶାଖା ହେଉଛି ମଗୁମୁଣ୍ଡା ଆଶ୍ରମ। ସେଠିକି ମୁଁ ଯାଇଥିଲି ରହିବା ପାଇଁ। ତାଙ୍କର ଗୁରୁ ଶ୍ୟାମ ସୁନ୍ଦର, ଟାଇଟଲ୍ ବି ଅବଶ୍ୟ କହିପାରୁନି, ତାଙ୍କର ବଡ଼ ପୁଅ ଦୀନବନ୍ଧୁ
ମୁଁ କହିଲି କହିବାରେ ସେ କହିଲେ ଆଚ୍ଛା ଏଠି ତ ଆମର ଆଉ କିଛି ସୁବିଧା ନାହିଁ, ଏବେ ଆପଣ ଆମ ଆଶ୍ରମକୁ ଆସନ୍ତୁ, ଆପଣ ଏଠି ଖାଇ ପିଇ 2 ଦିନ ବସି ରହିକି ଆରାମ କରନ୍ତୁ, ମୁଁ ଆପଣଙ୍କୁ ଯେଉଁ ଉଠେଇଲା ବେଳକୁ ଥଇଥାନ କରି ସୁବିଧାଟା କରିଦେବି। ଶେଷରେ ସେ ଫୋନ୍ କରିଥିଲେ ଗୌତମ ବାବୁକୁ, ଗୌତମ ବାବୁ ଆଉ ଆଙ୍କ ମ୍ୟାନେଜର ରିଙ୍କୁ ବାବୁ ଦେଇକି ଗାଡ଼ି ନେଇକି ଯାଇଥିଲେ। 5ଟା ସମୟରେ ସେଠି ପହଞ୍ଚିଲେ, ମୋତେ ଗାଡ଼ିରେ ବସିକି ଏଠିକି ଆଣିଥିଲେ। ଏଠି ମୋର ଆସି ମୁଁ ଆଜ୍ଞା ଯାହା କର୍ତ୍ତବ୍ୟ ଯେତିକି ପାରୁଛୁ ସେତିକି କରୁଛି, ମୁଁ ଆରାମ ହେଲେ ରହୁଛି, ବୁଝିଲେ। ଜୀବନ ଶାନ୍ତି ଟିକେ ପାଉଛି, ମୋ ବୋଲି ତ କାହାଠୁ ଶୁଣୁନି। ମୁଁ ପୁଅ ପାଖରେ ରଖିବି କାହିଁକି? ଆଜି ତ ମୁଁ ଅଛି, କାଲି ମରିବି, ଧନ ସମ୍ପଦ ମଲା ଧନ ନେଇଯିବି କି? ନା ଘର ଜମି ବାଡ଼ି ନେବି, ନା ସ୍ତ୍ରୀ ପୁଅ ଝିଅ ମୋ ପଛରେ ଯିବେ? କେହି ତ ଯିବେନି। ତାହେଲେ ମୁଁ ଚାହୁଁଛି ମୋ ବୃଦ୍ଧ ବୟସରେ ମୁଁ କେମିତି ଶାନ୍ତିରେ କେଉଁଠି ରହିପାରିବି। ଆଚ୍ଛା ମଉସା, ଆପଣଙ୍କର ଧନ ସମ୍ପତ୍ତି କେତେ ଅଛି? ଆଜ୍ଞା ଆମେ 5 ଭାଇର ଜମି ହେଉଛି 22 ମାଣ, ଆଚ୍ଛା ବୁଝିଲେ। ସବୁ ସେପାରେଟ୍ ହେଇଯାଇଛୁ। 5 ଭାଇ ତ ବଡ଼, ମୁଁ ନିଜେ ହେଲି ବଡ଼, କିନ୍ତୁ ଜମି ଜମା ସବୁ ବଣ୍ଟା ବଣ୍ଟି ହେଇନାହିଁ, ବୁଝିଲେ। ଆଚ୍ଛା। ମୋ ତଳ ଭାଇ ଆଉ 4ର୍ଥ ଭାଇଟି ସିଏ ବି ମଦ ପିଅନ୍ତି, ହଁ ସେମାନେ ବି ମଦ ପିଅନ୍ତି, ଗୁଣି ପାଠରେ ବି ଆସୁଛନ୍ତି, ସେ ବି ମୋତେ ବି ମାରିଛନ୍ତି, ବେଖାତିର ବି ସେମାନେ କରନ୍ତି। ଏଭଳି ପଛରେ ମୁଁ କ'ଣ କରିବି? ମୁଁ ସତ କହୁଛି ମଉସା, ଆପଣଙ୍କ ପୁଅ ଏଇ ମଦ ପିଇ ପିଇ ମରିଯିବ। ବୋଲେ ମୁଁ କ'ଣ କରିବି? ମନା କରୁନ ତାକୁ, ସେ ଅନଉଛି, ସେ କ୍ୟାମେରାରେ ଦେଖୁଛି। ମନା କଲେ କ'ଣ ହେଉଛି? ସେ ପୁରା ପୁଅକୁ ମନା କର, କଥା ପୁଅ- ମାନୁନି, ପୁଅ ଅଧାରେ ଚାଲିଯିବୁ, ତାକୁ କୁହ ନାଇଁ କଥା ମାନୁନି। ପୁଅ ମଦ ପିଇ ପିଇ ମରିଯିବୁ, ଲାଷ୍ଟକୁ ମୁଁ ପୋଡ଼ିବା ପାଇଁ ଯିବି। ନା ସେ କଥା ମୋ ତୁଣ୍ଡରୁ ଆସିବନି। ତା ଇଚ୍ଛା, ସେ ପିଇକିରି ମରୁ କି ଯାହା କରୁ, ମୁଁ କାହିଁ ସେ କଥା କହିବି? ମଦ ପିଇଲେ ଅଧିକ ବୟସ ମାନେ ଆୟୁଷ ବଢ଼ିଯାଏ କି? ହଁ ସେମିତି ନାହିଁ, ଜନ୍ମରୁ ଠାକୁର ଯାହା ଯେତିକି ଆୟୁଷ ଦେଇଛନ୍ତି ସେତିକି, ଆଉ ମଦ ପିଇଲେ ଆୟୁଷ ହାନି ହେଇଯିବ, ଆୟୁଷ ବଢ଼ିଯିବ, କାହିଁ ଏ କଥା ମୁଁ ମନେ କେବେ ଭାବେନି। ମଦଟା ପିଇଲେ ଠାକୁର କହିଛନ୍ତି ଯେ ବାପା ଯାଇକି ସେବାଶ୍ରମରେ ରହିବ, ତୁ ଘରେ ରହିକି ମଦ ପିଇ। ନା ନା ସେ କଥା ନୁହେଁ ଯେ, ପୁଅ ଘରେ ମଦ ପିଇବ, ବାପା ଯାଇକି ସେବାଶ୍ରମରେ ରହିବ। କିନ୍ତୁ ତା ଚିନ୍ତାଧାରା ହେଇଥିବ, ମୁଁ ସେ କଥା କହିପାରିବିନି। ଏମିତି ବାପାକୁ ଆମମାନଙ୍କ ତରଫରୁ କୋଟିଏ ଜୁହାର। ଆଜ୍ଞା।